हाय फ्रेंड्स, वेलकम बैक टू माय यूट्यूब चैनल। वीडियो रे टाइटल और थंबनेल देखि आपण माने जानि सारथिबे आमे जे को जगह बुलेबो आछु। आम सहित अछन्ति सुरेश भाई, आलोक भाई, विश्व भाई और क्षेत्र भाई। आज हम बहुत सारा मजा मस्ती करिवो बोली भाबिछु आ वीडियो टुक आपण शेष पर्यंत देखंतो। हाय फ्रेंड्स, ए आपण देखि परथिबे आमे दुलजी रे जो छोटा पिला मानक सहित जो खुशी रे एन्जॉय करथांति आमे आज ताहा एन्जॉय उपभोग करबा पई आमे आसि जाइछु मानस सहित। वर्तमान आमे आलो खेल मतम एमती भागी जैसी गुड़ा फुड़ होता रहता हाँ ऊपर चढ़ा तुम्हें रतन हाँ सानहेगर केथर बुलिया पे आस्तिलो मु इतर मिसा दी थरो किंतु जो आगरो बुलिया पे आस्तिली फैमिली सहित बुलिया पे आस्तिली आ वर्तमान जो संग मान सहित जो मानस भाई हमरो आलोक भाई सानहागर जो प्राकृतिक सहित सब टाइम पास पड़ी आस खराब सांग बोली आमे मन इच्छा पड़ी आसचे दूर दूरांतर माने दर्शक मान को कौन बार्ता देवे दूर दूरांतर दर्शक मान को बार्ता देवी की देखो केन्द्र डिस्ट्रिक्ट जो सान घर अच्छी तार जो सौंदर्य बहुत जथेष्ट अच्छी किंतु अधिकांश लोक घरे रही आसी पार ना कार इकोनोमिक्स प्रॉब्लम किंतु आम चाहूँ कि आम यूट्यूब चैनल जरिया रे समस्त देखी समस्ते उपभोग करंतु। मानस भाई तुम्हें हजि जाऊ जो मानस भाई केमिति फील होची सनहगरा सिकि तुमको किसी भी फील नहीं दुख दुख लगुच दुख दुख कौन भाई एग्जाम अच्छी पा प्रैक्टिकल एग्जाम कौन सिखिले भाव टिके दर्शक बंधु आपने देखी पार्थे लिखाई गाधवा मना कि छोट छोट माकड़ सा दु तीन जन गाधे मैंने शहे टाँग लेखा फाइन देते गाधाई रतन
ଯେ ମାଙ୍କଡ଼ ଛୁଆ ବିଷୟରେ ଇଆଡ଼େ ସେଠୁ କହିଦେଲୁ ହେଲା। ଆଉ ମାଙ୍କଡ଼ ଛୁଆ ଯଦି ଭିଡ଼ିଓ ଦେଖିଲେ ରାଗିଯିବେ, ଯଦି ମାଙ୍କଡ଼ ଛୁଆ ଯଦି ରାଗିଯିବେ ତାହେଲେ ତାଙ୍କୁ କୁରକୁରି ଆଣିଦେବା। ଦେଖୁଥିବ ଭିଡ଼ିଓ ସେମାନେ ନାଇଁ ମୁଁ ସେ ଚଣା କଦଳୀ ଦେଇଦେବା ହେଲା, ସେଟା ତାଙ୍କର ପ୍ରିୟ ଖାଦ୍ୟ ନା। ଆପଣ ମାନେ ଦେଖିପାରୁଥିବେ ସବୁ ଗିରଫ ଗିରଫ ବନ୍ଦୀ ହେଇକି ରହିଛନ୍ତି। ତା ବନ୍ଦୀ କଣ ପାଇଁ ହେଇଛନ୍ତି ଆପଣ ମାନେ ଜାଣିଛନ୍ତି, କାରଣ ଗିରଫ ମାନେ ବହୁତ ଦୁଷ୍ଟ ଥିଲେ ତେଣୁକରି ତାଙ୍କୁ ବନ୍ଦୀ କରାଗଲା। କିନ୍ତୁ ତଥାପି ସେମାନେ ବହୁତ ଦୁଷ୍ଟ ହେଲେ ଯେ ଶେଷରେ ତାଙ୍କୁ ଅଭିଶାପ ଦେଲେ କି କଣ ଅଭିଶାପ ଦେଲେ, ଜୀବନ୍ତ କିରେ ଜୀବନ୍ତ ନୁହଁ, ତାହେଲେ ତାଙ୍କୁ ଅଭିଶାପ ଦେଲେ ସେମାନେ ରହିଗଲେ। ତାଙ୍କ ସାଇଡ଼ରେ ଗୋଟେ ବାଘ ରଖାଗଲା, ତଥାପି ଦୁଷ୍ଟ ହେଲେ ତେଣୁ ଛୋଟ ପିଲାମାନେ ଦୁଷ୍ଟ ହେବନି ରେ, ତେଣୁକରି ବାଘକୁ ବି ରଖାଯାଇଛି ଭିତରେ। ଶୁଣ ଗୋଟେ କଥା, ହୁଇସିଲ୍ ମାରି ସାରିଲେଣି ଆମକୁ ଯିବାକୁ ପଡିବ, ଆଲୋକ ହେଲା ଏଇ ଗୋଟେ ସତ କଥା କହିବ ଆଲୋକ ଆଉ ରତନ ଭାଇ ହେଲା। ମୁଁ ୟୁଟ୍ୟୁବ ଭିଡ଼ିଓରେ ସଦାବେଳେ ହସେ ବେଳେ ସେଟା ଭଲ ଲାଗେ ଟିକେ, ବହୁତ ବଢିଆ ବହୁତ ବଢିଆ ବହୁତ ବଢିଆ। ରତନ ତମେ କହ ସତଟା କୁହ, ରତନ ସତଟା କହ, ଦୁନିଆରେ ସବୁଠୁ ଭଲ ମେଡିସିନ ହଉଛି ହସ। ନାଇଁ ରୁହ ନାଇଁ, ରତନ କୁହ, ରତନ କୁହ, ଏ ଆଲୋକ ଭାଇ ହସ ସେଟା ଗୋଟେ ଭଲ ଲାଗେ ନା। ଏଇ ଆଲୋକ ଏଇ ରତନ କୁହ, ଆମକୁ ହସର କାରଣ ତୁମ ହସିବା କାରଣ କହୁ, ଯଦି ପେଷ୍ଟ ବାଲା ଯଦି ପେଷ୍ଟ ବାଲା ଯଦି ଆଡଭର୍ଟାଇଜ ପାଇଁ ଆପଣଙ୍କୁ ଡାକିଥାନ୍ତେ ତାହେଲେ ଯେ କୋଟି ଟଙ୍କା ଇନକମ୍ କରିସାରିଛନ୍ତି। ନାଇଁ ମତେ ନର୍ଭସ୍ ଲାଗେ ବୋଲି ଏବେ ତ ଟିକେ ମତେ ଡର ଲାଗୁନି, କେହି ତ ଦେଖୁନାହାନ୍ତି ଭିଡ଼ିଓ, ଏଟା ଆମେ ବିଶେଷ କରି କିଛି କହୁନୁ କାରଣ ଏ ଭିଡ଼ିଓଟା ଦୁଇଥର ଅପଲୋଡ ହେଇଛି ୟୁଟ୍ୟୁବ ଚ୍ୟାନେଲରେ, ଦୁଇଥର ଅପଲୋଡ ହେଇଛି, ପ୍ଲେ ଲିଷ୍ଟ କୁ ଯାଇକି ଆପଣ ମଧ୍ୟ ଦେଖିପାରିବେ। ହସିବା କଥା ନାହିଁ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି, ଆଜି ଆମେ ଚାରିଟା ବେଳେ ଆସିଥିଲୁ। ତ ଏଇଠୁ ଆମେ ଗୋଟେ କଥା ଶିଖିଲୁ ଯେ ସାନଘା ଘରୁ କେବେ ବି ଚାରିଟା ବେଳେ ଆସିବେନି, ଚାରିଟା ବେଳେ ଆସିଲେ ରାତି ହେଇଯିବ, ବିଶେଷ କରି ଥଣ୍ଡା ଦିନରେ, ଖରା ଦିନରେ ଚାରିଟା ବେଳେ ଆସିଲେ କିଛି ସୁସ୍ଥ ନାହିଁ। ଯେହେତୁ ସନ୍ଧ୍ୟା ହେଇଗଲା ଆଉ ବୋଟିଂ କରି ହବନି, ଆଉ ଦିନେ ଆସିଲେ ବୋଟିଂ ପାଇଁ ଆମେ କରିବାର ଇଚ୍ଛା ଥିଲା କିନ୍ତୁ ବୋଟିଂ କରିପାରିଲୁନି। ଯେଉଁମାନେ ବୋଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବସ୍କ୍ରାଇବ କରନ୍ତୁ, 325 ସବସ୍କ୍ରାଇବର ହେଇଛି, 327 ସବସ୍କ୍ରାଇବର ହେଲା ଆସିବା। ଆମେ ସମସ୍ତେ ବୁଲାବୁଲି କରିକି ଥକି ଯାଇଛୁ, ଏବେ କିଛି ଖାଇବା ପାଇଁ ଚାହୁଁଛୁ। ଆଲୋ ଭାଇ କଣ ଖାଇବା କିଛି କୁହ, ସୁରେଶ ସେପଟେ ଆସ, ତମେ ଥରେ ବି ରହୁନ ଭିଡ଼ିଓ ଭିତରେ, ଚଣା ଆମେ ଗତ ଥର ଖାଇଥିଲୁ, ଯେହେତୁ ମାନସ ଭାଇ ମନା କରୁଛନ୍ତି ମୋ ସହିତ ଅଛନ୍ତି ଆମ ଡାଏଟ ର ଜଣେ ପ୍ରସିଦ୍ଧ ୟୁଟ୍ୟୁବର ସୁରେଶ ଭାଇ, ବହୁତ ସୁରେଶ ଭାଇର ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ସମସ୍ତେ ସବସ୍କ୍ରାଇବ କରନ୍ତୁ। କେତେ ସବସ୍କ୍ରାଇବ ହେଇଯିବ ସୁରେଶ, ହେଇଛି ବୋଧେ ତାର 300 ଖଣ୍ଡେ ହେଇଛି, ତାର 301 ସବସ୍କ୍ରାଇବର ହେବା ଦରକାର, ଜଣେ ବଢିଗଲେ ସେ ଖୁସି ହେବ କହୁଛି। ଏଇଠିକୁ ମାଙ୍କଡ ମାନେ ବୁଲିବାକୁ ଆସନ୍ତି, ଆଜି ଛାଡ଼ ଖାଇ ଅଛି ବୋଲି କେହି ଆସିନାହାନ୍ତି, ଠିକ କଥା। ଆଉ କେତେଟା ତମେ କିଛି କୁହ, ନହେଲେ ଅଂଶସ୍ରାଇବ କରିଦେବ ଛୁଆ। ମୁଁ ଆଉ କଣ କହିବି, ଆମର ତ ଭାଇ ମାନେ ସବୁ ବୁଲି ବୁଲି ତମକୁ ପ୍ରଶଂସା କର, ତମେ ଟିକେ ପ୍ରଶଂସା କର, ମାଙ୍କଡ ତ ନାହାନ୍ତି, ମାଙ୍କଡ ଥିଲେ ମୁଁ ଟିକେ ଆଲୋକ ଭାଇର ପ୍ରଶଂସା କରିଥାନ୍ତି।